ଆଜ୍ଞା ଚୋର ଭଳିଆ ଲୁଚିକି ରହିଲେ କ'ଣ ହବ? ଯାହା ପୁଅ କୋର୍ଟରେ ଅଛି କ'ଣ ଅଛି, ମାନେ ଆମର ଏସ୍ପି ଆଡ଼ିସନାଲ ଏସ୍ପି ଆସିଥିଲେ, ଏସ୍ଡିପିଓ ଆସିଥିଲେ, ଆମର ଦୁଇଟା ଆଇଏସ୍ସି ଆସିଥିଲେ, ସମସ୍ତେ ପୋଲିସ୍ ଷ୍ଟାଫ୍ ଆସିକରି ଆପଣଙ୍କ ସାମ୍ନାରେ ତ ଡାକିଲେ, ଆମକୁ ବସ ବୋଲି କହିଲେ, କିନ୍ତୁ ଆମେ ବୁଝୁଛୁ ଆପଣ ବସନ୍ତୁ, କ'ଣ ହେଲା ସାର୍ ଆସିଛନ୍ତି ବୋଲି ଆମେ ବସ ବୋଲି କହିଲେ, ସେ କବାଟ ଧଡ଼ ଧଡ଼ କରି ବାଡ଼େଇଲେ, ଏଇ ରାସ୍ତା ବାଟେ ନ ଯାଇକିରି ମାନେ ଅନ୍ୟ ସେ ଘର ବାଟେ ଯାଇକିରି ଝରକା ବାଟେ ଚୋରଙ୍କ ଭଳିଆ କଥା ହେଲେ ହେଲେ ଯଦି କଥା ହେଲ, ସେ ତ ପଚାରୁଛନ୍ତି ତୁମେ କେଉଁ ମେଡ଼ିକାଲରେ ଅଛ, କ'ଣ କରୁଛ, କେଉଁଠି ଅଛ? ଝିଅ ତ ଆଜି ପର୍ଯ୍ୟନ୍ତ କହୁଛି ଯେ ମୋ ସ୍ୱାମୀ କେଉଁଠି ଅଛି, କେଉଁ ମେଡ଼ିକାଲରେ ଅଛି।